ଆପଣଙ୍କ ସାମ୍ନାରେ ପୁରା ବାରବାଟୀ ଷ୍ଟାଡିୟମ ପ୍ରତିବାଣ ଦୋକାନରେ ଭିଡ଼ଟା ଆପଣମାନେ ଦେଖିପାରୁଥିବେ ଆକ୍ଚୁଆଲି ସବୁଆଡ଼େ ଆକ୍ଚୁଆଲି ଭିଡ଼ କହୁନ ଫୁଟି ବାବୁ ହ୍ୟାଲୋ ନମସ୍ତେ ଜୟ ଜଗନ୍ନାଥ ସ୍ୱାଗତ କରୁଛି ଗୋଟେ ନୂଆ ଜବରଦସ୍ତ ଫ୍ରେସ୍ ବ୍ଲଗ୍କୁ ତ ଆଜି ହେଉଛି ଆମର ଜାଣିଥିବେ ଦୀପାବଳି ଆମେ ଗୋଟେ ଦିନ ପରେ ମାନେ ପକାଉଛୁ ସମସ୍ତଙ୍କୁ ହାପି ଦିୱାଲି ଫାଷ୍ଟ ତ ଚାଲନ୍ତୁ ଦେଖିବା ଆଜି ଆମେ କଟକରେ ଦୀପାବଳି କେମିତି କ'ଣ ପାଳନ କରୁଛୁ କଟକ ହଷ୍ଟେଲରେ ଆଉ ଯେତିକି ବି ସାଙ୍ଗ ଆମର ଅଛନ୍ତି ଯେଉଁମାନେ ପଇସା ପତ୍ର ବାହାରେ ରହିକି ପଠେଇଛନ୍ତି ତାଙ୍କୁ ହାପି ଦିୱାଲି ଚାଲ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ଟା କରିବା ପାଇଁ ଆପଣଙ୍କୁ କହିବିନି କାହିଁକି ନା ଆପଣ ଭଲ ଲାଗିଲେ କରିବେ ନହେଲେ ନାହିଁ ଚାଲ ବାଣ କିଣିବା ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଯିଏକି ଦିନ ରାତି ଜଗିକି ମାନେ ରାତିର ବି ସେ ଶୁଣନ୍ତୁନି ଆମକୁ ଜଗନ୍ତି ତ ମାନେ ସିକ୍ୟୁରିଟି ଭାଇ ତ ତାଙ୍କୁ ହାପି ଦିୱାଲି କରିବା ଆଉ କେମିତି କ'ଣ ରିଆକ୍ସନ୍ ଦେଖିବା ଆଉ ଭାଇ ହାପି ଦିୱାଲି ହାପି ଦିୱାଲି ଏଠିକି ଦେଖ କ୍ୟାମେରା ଟିକେ କହିଦିଅ ପୁରା ସିଗ୍ନେଚର୍ ମରାମରି କାମ ସରିଗଲା ଫ୍ରି ଆମେ ଏବେ ବାହାରକୁ ଯିବା ପାଇଁ ଆଉ ବାଣ କିଣିବା ପାଇଁ ତାର ଭ୍ୟୁ ବି ଆପଣମାନଙ୍କୁ ମଝିରେ ମଝିରେ ଦେଖେଇବି ପୁରା ଭିଡ଼ିଓରେ କଣ୍ଟିନ୍ୟୁଅସ୍ ଯୋଡ଼ିକି ରୁହନ୍ତୁ ଜୟ ଜଗନ୍ନାଥ ଏଇଟା ଆମର ରହିଲା ବାଲିଯାତ୍ରା ପଡ଼ିଆର ମାନେ ଯେଉଁଠି ପାର୍କିଂ କରାହୁଏ ଏଇଠି ଗୋଟେ ଶୀତ ବସ୍ତ୍ରାଳୟ ଖୋଲିଛି ଖୁବ୍ ଶୀଘ୍ର ଆପଣମାନଙ୍କୁ ଆମେ ଦେଖେଇବୁ ଖୋଲିଲେ ଏଇଠି ଦେଖିପାରୁଥିବେ ପିଲାମାନେ କ୍ରିକେଟ୍ ଏଠି ପ୍ରାକ୍ଟିସ୍ କରୁଛନ୍ତି ଏଇ ଜାଗାରେ ଆଗରୁ କଟକର ଅବସ୍ଥା ବହୁତ ଖରାପ ଥିଲା କିନ୍ତୁ ଏବେ କିଛି ଦିନ ହେବ କଟକର ମାନେ ବହୁତ ଚେଞ୍ଜେସ୍ ଆସିଛି ତ ଆପଣମାନେ ଦେଖିକି ଜାଣିପାରୁଥିବେ ଦେଖିପାରୁଥିବେ ଆମ ସାମ୍ନାରେ ହେଉଛି ଆମର ବାରବାଟୀ ଷ୍ଟାଡିୟମ ଯେଉଁଠି ଖେଳ ପୁରା କଟକର ଜୋରଦାର ଉପରେ ହୁଏ ଚାଲନ୍ତୁ ଆମେ ଭିତରକୁ ଯିବା ଆମେ ଜାଣିନୁ କି ଆମକୁ ଭିତରକୁ ଛାଡ଼ିବେ କି ନାହିଁ କିନ୍ତୁ ଚାଲନ୍ତୁ ଯିବା ଆଉ ଦେଖିବା କେମିତି କ'ଣ ଛାଡ଼ିଛନ୍ତି କି ନାହିଁ ଯେ ନ ଛାଡ଼ିଲେ ବି ଭଲ ଆମେ ପାଖରୁ ବୁଲିକି ଆସିବା ଆମେ ଭିତରକୁ ପଶି ଆସୁଛୁ ଆମେ ଆକ୍ଚୁଆଲି ଜାଣିନାହୁ କେଉଁଟା କ'ଣ ଏଇଟା ଦେଖନ୍ତୁ ଏଇ ଉପରକୁ ଜାଣିଲେ ଉପର ଆଡ଼େ ଯିବା ହ୍ୟାଲୋ ଏଇ ବାଟେ ଯିବା ବେ ଏଇ ବାଟେ ଯିବା ଜାଣିଛୁ ଏଇ ବାଟେ ଚାଲୁନ ଯିବା କ'ଣ ହେଉଛି ଦେଖିପାରୁଥିବେ ଖେଳ ଚାଲିଛି ଆଉ ଏପଟେ ବି ସେଇଭଳିଆ ଖେଳ ଚାଲିଛି ତ ବହୁତ ବୁଲିଲା ପରେ ଆମେ ଫାଇନାଲି ମାନେ ବାରବାଟୀ ଷ୍ଟାଡିୟମ ଭିତରକୁ ପଶିବାର ଏଣ୍ଟ୍ରି ବାଟଟା ପାଇଯାଇଛୁ ମନର ବହୁତ ଖୁସି ଦେଖନ୍ତୁ କେମିତି କ'ଣ ଅଛି ବାରବାଟୀ ଷ୍ଟାଡିୟମ ସାମ୍ନାରେ ପୁରା ବାରବାଟୀ ଷ୍ଟାଡିୟମ କେମିତି କ'ଣ ଲୁକ୍ ଅଛି ମାନେ ଲୁକ୍ଟା ଅଛି କମେଣ୍ଟ କରିକି କୁହନ୍ତୁ ମୋତେ ତ ବହୁତ ଭଲ ଲାଗୁଛି ବାରବାଟୀ ଷ୍ଟାଡିୟମ ଆମେ ବେଶୀ ଲେଟ୍ କରିବୁନୁ ଆମେ ଆଉ ପରେ ବି ଅଲଗା ଗୋଟେ ଭିଡ଼ିଓରେ ଆଣିବୁ ଏ ପୁରା ବାରବାଟୀ ବିଷୟରେ ଆପଣମାନେ ପୁରା ନଲେଜ୍ ପାଇଯିବେ କେମିତି କ'ଣ ଅଛି କେଉଁଠି ଖେଳାଳି ବସନ୍ତି ଏଇଠି ତ ଲୋକମାନେ ହିଁ ବସନ୍ତି ଏବେ ଆମେ ଯିବା ବାଣ କିଣିବା ପାଇଁ ନହେଲେ ପୁଣି ଲେଟ୍ ହେଇ ସନ୍ଧ୍ୟା ହେଇଆସିଲାଣି ଚାଲନ୍ତୁ ଯିବା ବାଣ କିଣିବା ପାଇଁ ଆଉ ରାତିରେ ଦେଖିବେ ଫୁଟାଫୁଟି ହେବ କେମିତି କ'ଣ ନାହିଁ ବାଏ ବାଏ ବାର ଷ୍ଟାଡିୟମ ପୁଣି ଦେଖା ହବ ଆଉ ଥରେ ଆଉ ଗୋଟେ ଭିଡ଼ିଓରେ ଆମେ ପଳେଇ ଆସୁ ପୁରା ବାଣ ଦୋକାନ ଯେଉଁଠି ଅଛି ବାଣ ଫ୍ୟାକ୍ଟ୍ରି ଏଇ ଭାଇ ଆମର କହୁଛନ୍ତି ବାଣ ବଜାର ବାଣ ଫ୍ୟାକ୍ଟ୍ରି ଆପଣ ଯାହା କହିପାରିବେ କିନ୍ତୁ ଏଠି ଖାଲି ବାଣ ହିଁ ବାଣ ଖାଲି ବାଣ ହିଁ ବାଣ ଆସନ୍ତୁ ସେଲିବ୍ରେଟ କରିବା ଦିୱାଲି ଚାଲନ୍ତୁ ଦେଖିବା ଭିତରୁ କେମିତି କ'ଣ ଅଛି ପୁରା ଭିଉ ଆପଣମାନଙ୍କୁ ଦେଖାଉଛି ହାପି ଦୀପାବଳି ଖାଲି ଓଡ଼ିଆ ବାରମ୍ବାର ହାପି ଦୀପାବଳି ହାପି କାଳୀ ପୂଜା ଓଡ଼ିଆ ଭାରି ବଢ଼ିଆ ଫ୍ରି ଗିଫ୍ଟ କିଛି ମିଳୁଛି ଏଠି ଭାଇ ମେସେଜ କରିଥିଲେ କିଣିଲା ନା ନାହିଁ ଏ ଦେଖବେ ପୁରା ବାଣ ବଜାରଟା ଆପଣମାନଙ୍କୁ ଭିଡ଼ିଓରେ ଦେଖେଇ ଦେଉଛି ଏଗୁଡ଼ା
ବୁଝିନ ଚାଲି ଚାଲି ଗୋଡ ହାତ ବିନ୍ଧିଲେ ଷ୍ଟାଡିୟମ ଯାଇଥିଲେ ବୁଲିକି ଟିକେ ପଳେଇ ଆଇଲି ଚାଲି ଚାଲି ଗୋଡ ହାତ ବିନ୍ଧିଲେ ଷ୍ଟାଡିୟମ ଯାଇଥିଲୁ ହଁ ଭଲ ଅଛି ଆମେ ଭିତରକୁ ପଶାଇଲା ପରେ ଜାଣିପାରୁନଥିଲୁ କେଉଁଠୁ ବାଣ ନେବୁ ସବୁଆଡ଼େ ହିଁ ପୁରା ଭରପୁର ବାଣ ଭଲ କମ୍ ଶସ୍ତାରେ ହିଁ ମିଳିଯାଉଛି ଆପଣ ଆସନ୍ତୁ ଡାଇରେକ୍ଟ ମାନେ ଲୋକେସନଟା ହେଉଛି ବାରବାଟୀ ଷ୍ଟାଡିୟମ ଫ୍ରଣ୍ଟ ପ୍ରତି ବାଣ ଦୋକାନରେ ଭିଡ଼ଟା ଆପଣମାନେ ଦେଖିପାରୁଥିବେ ଆକ୍ଚୁଆଲି ସବୁଆଡ଼େ ଆକ୍ଚୁଆଲି ଭିଡ଼ ସେ ଗ୍ରୀନ୍ କଲର୍ ବମ୍ ନାଇଁ ଏବେ ମୁଁ ପ୍ରଥମ ଦୋକାନରୁ ନିଆହେଲା ହିସାବ କରାହବ ଦେଖିବା କେତେ କ'ଣ ହଉଛି ଭାଇ ଗ୍ରୀନ୍ ବମ୍ ପ୍ୟାକେଟଟା କେତେ କ'ଣ ରହିବ ଖୋଲିଲେ ତ ଅସୁବିଧା ଆଉ ନବୁ ହାଇଡ୍ରୋଗ୍ରୀନ ଦିଅ ହାଇଡ୍ରୋଗ୍ରୀନ ଆଉ ହାଇଡ୍ରୋଗ୍ରୀନ ଦିଅ ଆଉ ଗୋଟେ ଏଇଟା ଦିଅ କ'ଣ କହିଲ ହଲ୍ ଗୋଟେ ଦିଅ ବୁଲେଟ୍ ଗୋଟେ ଦିଅ ହଲ୍କ ଗୋଟେ ବୁଲେଟ୍ ଭାଇ ତମେ କ'ଣ ପକେଟ୍ ଡୋଣ୍ଟ ମାଇଣ୍ଡ ହଁ ହେ ଠିକ୍ କଥା ହିସାବ ହେଇସାରିଲା ପୁରା ଏଇଟା ଠିକ୍ ପୁରା ଖୋଲନି ଆମର ଆଉ ଏଇଟା ନା ଲକ୍ଷ୍ମୀ ଦେଖୁ କାଗଜ ବମ୍ ନାଇଁ କାଗଜ ବମ୍ ଦେଖିବା କାଗଜ ବମ୍ ଦେଖାଉ ଆଉ କିଛି ନୁହଁ ସରସ୍ୱତୀ ଗଙ୍ଗା ଯମୁନା ଭଉଣୀ ସରସ୍ୱତୀ ହେଇଗଲେ ତ ତମର ଅଛି କରିଦେବେ ରେଟ୍ କରିଦେବେ ବାବା ଦେଖିଲେ ଏଇଟା କଣ କେତେ ଅଛି ଭାଇ କରିବନି ଭାଇ ଆଉ ଯୋଉ ଫିଙ୍ଗିଲେ ଯୋଉ ଦିଅ ଉପରେ ଠୁସ୍ ଠୁସ୍ ହୁଏ ସେଇଟା ରସୁଣ ମ୍ୟାଡମ୍ ଆଉ ରସୁଣ ଦିଅ ହଁ ପଡିବ ଡବା ପୁରା ଗୋଟେ ପିସ୍ ନବ ଅଣ୍ଡିରା ଗୋଟା ଦଶ ଗୋଟା ଦଶ ହଉ ଆମର କେତେ ନବା ବାବା କେତେ ପିସ୍ ଦରକାର ତମର କାଲି କୁହ କେତେ ପିସ୍ ନବା କୁହନ୍ତୁ ପଚିଶ ତିରିଶ ଚାଳିଶ ଦଶ ପନ୍ଦର କେତେ କରିବ ଦୁଇଶହ ଦଶ ଟଙ୍କା ଦିଅ ହେଲା ଦୁଇଶହ ଟଙ୍କା ଫାଇନ ଦୁଇଶହ ଦୁଇଶହ ଟଙ୍କା ଦବ ତ ଦୁଇଶହ ଦିଅ କଥା ହେଲା ଜୁତା ପଢିଆ ଆରେ ତମକୁ ଭୁଲ ଦିଆ ଫାଇନାଲ ଆମ ବାଣ ପ୍ୟାକେଟ ଆପଣ ଦେଖିପାରୁଥିବେ ଆମେ ବେଶୀ ବି ବାଣ ଆଣୁନୁ କମ୍ ଟଙ୍କାର ମୁଠରୁ ଦଶ ହଜାର ଚାଲନ୍ତୁ ଯିବା ଆଉ ରାତିର ବାଣ କେମିତି କ'ଣ ଫୁଟା ହେଉଛି ଆପଣମାନେ ଆମ ସହିତ ଦେଖିବେ
ଚାଲନ୍ତୁ ଯିବା ଭିଡିଓର ମଜା ନେବେ। ପଣନ୍ତ ଦେଖିଲେ ଆମେ ଷ୍ଟାଡିୟମ ଯାଇଥିଲୁ, ବାକି ଷ୍ଟାଡିୟମ ପାଖରୁ ବି ବାଣ ଆଣିଛୁ ଆମେ। ଆଉ ଷ୍ଟାଡିୟମର ଦୃଶ୍ୟ କେମିତି କ'ଣ ଲାଗିଲା କମେଣ୍ଟରେ କହିବେ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ଆମେ କ'ଣ କ'ଣ ବାଣ ଆଣିଲୁ ସେଟା ବି ଆପଣମାନଙ୍କୁ ଦେଖାଉଛୁ। ତ ଦେଖନ୍ତୁ, ଫାର୍ଷ୍ଟ ଏଇଟା ରହିଲା ଆମର ଦୀପ ଆଉ ସଳିତା ତେଲ, ସେଇଟା ଆମର ମାନେ ଲାଇଟିଂ ଫେଷ୍ଟିଭାଲ ପାଇଁ ନହେଲେ ନ ହେବ। ଆଉ ବାକି ଆମର ଏଠି ରହିଲା ଗଙ୍ଗା ଯମୁନା, ଆଉ ଏଠି ଚକୋଲେଟ୍ ବମ୍, ଆଉ ଏଠି ରହିଲା ଆମର କ'ଣ ଏଇଟା ଲଙ୍କା ବମ୍, ଆଉ ଏଠି ଲକ୍ଷ୍ମୀ ବମ୍ ରହିଲା, ଆଉ ଏପଟେ ରହିଲା ଚଡ଼ଚଡ଼ି, ଆଉ ଏଟା ରହିଲା ଆମର ଟୁ ସଟ୍, ଆଉ ଏପଟେ ଆମର ରହିଲା କ'ଣ କହିଲ ଆକାଶ ଛତା, ଯେଉଁଟାକି ଛାଡ଼ିବା ପୁରା ନିହାତି ଦରକାର। ଆଉ ଏଇଟା ରହିଲା ଆମର ସାଙ୍ଗସାଥିଙ୍କ ସହିତ ମସ୍ତି କରିବା ପାଇଁ, କାହିଁକିନା ଜଣଙ୍କ ଉପରେ ଫୋପାଡ଼ିଲେ ସେ ଟୁ ସ୍ପିଡ଼ ଫାଟିବ କିନ୍ତୁ କିଛି ହେବନି, କ୍ଷତି କିଛି ନାହିଁ। ତ ସେଥିପାଇଁ ଆମେ ପୁରା ପ୍ୟାକେଟ୍ଟେ ନେଇ ଆସିଲୁ 200 ଟଙ୍କା ଏଇଟା ନେଇଛି ଆକ୍ଚୁଆଲି। ଆଉ ଏତିକି ହିଁ ବାଣ ଆଣିଛୁ, ବେଶୀ ପଇସା ଆମେ ଖର୍ଚ୍ଚ କରିନୁ। ଆପଣ ଯେତେ ବି ବାଣ ଫୁଟାନ୍ତୁ, ବାକି ପୁରା ସାବଧାନର ସହିତ ଫୁଟାନ୍ତୁ, ତାହାକୁ ବି ମଜାକରେ କିଛି ବି ଅସୁବିଧା ପହଞ୍ଚାନ୍ତୁ ନାହିଁ। ବାସ୍ ଏତିକି ଆମର ରହିଲା ଲକ୍ଷ୍ୟ। ତ ଦେଖିଲେ କେମିତି କ'ଣ ଆମେ ବାଣ କିଣିଲୁ, ଆଉ ପୁରା ଏନ୍ଜୟ କଲେ ଆପଣମାନେ କଟକର ଦୃଶ୍ୟ ଗୁଡ଼ାକ। ଏ ଭିଡ଼ିଓଟା ଯଦି ମୁଁ ବାଣ ପୁରା ଫୁଟେଇକି ମାନେ ଏନ୍ଜୟ ଭିଡ଼ିଓଟା ଆମେ ପକେଇବୁ ବାଣ କେମିତି କ'ଣ ଫୁଟେଇଲୁ, ତ ବହୁତ ଲେଟ୍ ହେଇଯିବ, ମାନେ ବହୁତ ବଡ଼ ଭିଡ଼ିଓ ହେବ, ଯେଉଁଟାକୁ ଆପଣ ଦେଖିବା ପାଇଁ ଚାହୁଁନାହାନ୍ତି ମୁଁ ଜାଣିଛି। ତ ତେଣୁ ଆଉ ଗୋଟେ ଭିଡ଼ିଓ ଆଣିଛି ପାର୍ଟୁ ଦେଖିବା ପାଇଁ, ପାର୍ଟୁ ଦେଖିବା ଅନୁରୋଧ ଆମ ସହିତ ଜଡ଼ି ନିଅନ୍ତୁ। ପାର୍ଟୁରେ ଆମେ କେମିତି ରାତିରେ ମଜା କରୁଛୁ, ଦୀପାବଳି କେମିତି ସେଲିବ୍ରେସନ କରୁଛୁ, ଜଡ଼ି ନିଅନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ କରନ୍ତୁ। ବାବା କିଛି କୁହ, ସେମାନଙ୍କର କ୍ଷତି ହେଇପାରେ। ତ ରହିଲୁ, ଜୟ ଜଗନ୍ନାଥ।